सुगालानी ठीक है ओहो ताले आसीबनी ना ମୁଁ କହୁଛି ସେ ବର୍ଷିକିଆ କଥା ଯୋଉ ବାବୁ କହୁଛ ଇଆ ତାଙ୍କର ବର୍ଷିଆ କେବେ କି ଆଇ ଗଲାନି ଆ ତମର ଦେହ କଣ ହଉଛି ସେ ଯିବେନି ତମର ଦେହ କଣ ହଉଛି ସେ ଟିକେ ଯିବେନି ଦେଖିବାକୁ ହଁ କଣ ହେଇଛି କହୁନ ସେ ଯିବେ कोने आंदुला आंदुल पड़े वाला रिया ना ना आंटी बोतल ये कौन का मुख खाने दिए तो